ଏବେ ଗୋଟେ ଅଦ୍ଭୁତ ଦୃଶ୍ୟ ଆଜ୍ଞା ଯେଉଁଟା ଆପଣଙ୍କୁ କୋରି ପକେଇବ। ଆପଣ କ'ଣ କୋରା ଦୃଶ୍ୟ ଦେଖେଇଲ ଆଜ୍ଞା? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସେଇଟା ଠିକ୍ କଥା, ସେ କିଛି କଥା ନାହିଁ ସେଥିରେ। କିନ୍ତୁ ବିରୋଧୀ ନବୀନ ବାବୁଙ୍କୁ ଏତେ ଭଲ ପାଆନ୍ତି ଇଏ କଥା ଆମେ ପ୍ରଥମ ଥର ପାଇଁ ଜାଣିଲୁ। ଆପଣଙ୍କ କ'ଣ ଜାଣିଲ ମ? ରୁହନ୍ତୁ, ସେ କଥା ଦେଖେଇଲା ପୂର୍ବରୁ ଆଉ ଗୋଟେ କଥା କହିଦେବାକୁ ଚାହୁଁ ଯେ ଧାମନଗରର ନିର୍ବାଚନ ପରେ ବିଜେପି ବର୍ତ୍ତମାନ ଶକ୍ତିଶାଳୀ। ସିଏ କହୁଛନ୍ତି କର୍କେ ଦିଖାଏଙ୍ଗେ, କ'ଣ କଥା ନାହିଁ ଏଥିରେ, ସେଠି ବି ହେଲା ଏଠି ବି ହେଲା, ସିଏ କରିବା ପାଇଁ କ'ଣ ଚାଲିଛି ଦେଖନ୍ତୁ। ଆହ, ଇଏ ତ କଥା ଆଉ କ'ଣ। ହଁ, ନେତା ଚାଲିଛନ୍ତି, ତାଙ୍କ ସାଙ୍ଗରେ ଜନତା ଚାଲିଛନ୍ତି, କର୍ମୀ ଅଛନ୍ତି, ସ୍ଲୋଗାନ ପଡ଼ୁଛି। ହଁ, ପ୍ରଦୀପ ଦାଦା ଜିନ୍ଦାବାଦ। ହଁ, ପ୍ରଦୀପ ଦାଦା ସେମିତିଆ ନକ, ଆଉ ତାଙ୍କ ଜିନ୍ଦାବାଦ ପଡ଼ିବ। ହଁ, ସୁରେଶ ପୂଜାରୀ ବି ଜିନ୍ଦାବାଦ, ଆଉ ସୁରେଶ ଦାଦା ବି ସେମିତିଆ ଲୋକ, ତାଙ୍କର ବି ଜିନ୍ଦାବାଦ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ସିଏ ସର୍ବଶ୍ରେଷ୍ଠ ତାଙ୍କର ଯିଏ ଅଛନ୍ତି ଦଳର, ତାଙ୍କର ଜିନ୍ଦାବାଦ ପକେଇବେ। ପା ଜିନ୍ଦାବାଦ। ଆରେ ଏକ ଲକାରେ ହରିଶବ୍ଦ, ହୟ ବାବୁ, ଇଏ କ'ଣ ସବୁତକ ଯାଇକି ବିଜେଡ଼ିରେ ଜଏନ୍ କରିଗଲେ ନା କ'ଣ? ନବୀନ ପଟ୍ଟନାୟକ ଜିନ୍ଦାବାଦ। ନାଇଁ ଆଜ୍ଞା, ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ, ଖସୁ ଖସୁ ଖସିଗଲା। ଏଠି କହିବା କଥା ହଉଛି ଆମ୍ଭେ ଯେଉଁ ପ୍ରକାରରେ କନଫ୍ୟୁଜ୍ ହେଇକି ଥିଲୁ ଆଜ୍ଞା, ଆମେ ଭାବିଲୁ ଯେ ଆରେ ଇଏ କ'ଣ ହେଲା, ଇଏ ଏତେ କୋଳାକୋଳି କ'ଣ, ଇଏ କ'ଣ 2009 ପୂର୍ବର ଅବସ୍ଥାକୁ ଆସିଗଲେ କି, ମିଶିଗଲେ କି, କେଜାଣି ଆଜ୍ଞା, କିଛି ଲୋକ ତ ସେମିତି କହୁଛନ୍ତି, ଆମେ ତ ଜାଣିନୁ, ତେଣୁ ଆମେ କେବଳ ଆପଣଙ୍କୁ ଦେଖେଇଲୁ, ବିଚାର ଆପଣଙ୍କର। ସମୟ କହୁଛି ଆଉ ବିଚାର କରିହବ ନାହିଁ, ତମେ ଥୁକୁଲ ପକାଇ। ବନ୍ଧୁ